ଏଇ ଡାକରା ଏ ଆହ୍ୱାନ ହୁଏତ ଉତ୍କଳ ସାମ୍ବାଦିକ ସଂଘର ହୋଇପାରେ, କିନ୍ତୁ ଇଏ ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଉଛି ଯେ ଘୁମୁସର ପାଇଁ ଜିଲ୍ଲା ଆବଶ୍ୟକ ରହିଛି ଏବଂ ସମସ୍ତେ ଏଇ ଜିଲ୍ଲାକୁ ପାଇବା ସକାଶେ ଆପ୍ରାଣ ଚେଷ୍ଟା କରିବେ ସମସ୍ତଙ୍କ ମନ ଭିତରେ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ଗହଳି ଅଛି, ଏଠି ସମସ୍ତେ ଯିବା ଆସିବା ରାସ୍ତାଘାଟ ବନ୍ଦ କରୁଛନ୍ତି ଏବଂ ଏଇ ଯେଉଁ ଆନ୍ଦୋଳନରେ ସମସ୍ତ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଆମେ ଏଇ ଆଜି ମଧ୍ୟ ଏଇ ବନ୍ଦ ଡାକରାଟା ମଧ୍ୟ ସଫଳ ହୋଇଛି। ଆପଣ ଦେଖୁଥିବେ ସମସ୍ତେ ଦୋକାନ ବଜାର ସବୁ ଗାଡ଼ି ଚଳାଚଳ ବସ୍ଷ୍ଟାଣ୍ଡ ସବୁ ବନ୍ଦ ହୋଇସାରିଛି। ତେଣୁକରି ଆଗାମୀ ଦିନରେ ଯଦି ସରକାର ଆମର ଏଇ ଦାବିକୁ ଠିକ୍ ଭାବେ କର୍ଣ୍ଣପାତ କରି ଯଦି ଆର ଦାୟିତ୍ୱ ନେଇ ଘୋଷଣା ନ କରନ୍ତି, ଘୁମୁସର ଜିଲ୍ଲାକୁ ଯଦି ମାନ୍ୟତା ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଆବାଳ ବୃଦ୍ଧ ବନିତା ଭଞ୍ଜନଗର ଘୁମୁସରବାସୀ ପ୍ରତ୍ୟେକ ବ୍ଲକରୁ ସମସ୍ତେ ଆସି ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ ଅକାଚକ ବନ୍ଦ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ପ୍ରକାର ଆନ୍ଦୋଳନ ଜାରି ରହିବ। ଘୁମୁସରକୁ ଜିଲ୍ଲା ମାନ୍ୟତା ଦାବି କରି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ କରାଯାଇଥିଲା। ତେବେ ଅଞ୍ଚଳବାସୀଙ୍କ ସହମତି କାରଣରୁ ଏହି ବନ୍ଦ 100% ସଫଳ ହୋଇଛି। ଯାହାକି କୌଣସି ଯାନବାହନ ଯିବା ଆସିବା କରିନଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଶାଖା ସହିତ ଅନ୍ୟ ପ୍ରାୟ 40 ସଂଗଠନର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ଦୁଃଖର ବିଷୟ, ଦୀର୍ଘ 1993 ମସିହାରୁ ଘୁମୁସର ଜିଲ୍ଲା ଦାବି ହୋଇ ଆସୁଅଛି। ରିସେଣ୍ଟଲି ପଦମପୁର ଜିଲ୍ଲା ଲୋକ ସଂଖ୍ୟା ମାତ୍ର 2 ଲକ୍ଷ, ସରକାର ତାକୁ ରାତାରାତି ପଦମପୁର ଜିଲ୍ଲାର ମାନ୍ୟତା ଦେଇଦେଲେ, କିନ୍ତୁ ଘୁମୁସର ଜିଲ୍ଲା ତା'ର ଇତିହାସ ଅଛି, ତା'ର ପରମ୍ପରା ଅଛି, ଘୁମୁସର ବିଦ୍ରୋହର ଅଛି ଏବଂ ଆଦିବାସୀ ବିଦ୍ରୋହ ଅଛି। ଘୁମୁସର ଏକ ଜିଲ୍ଲା ବ୍ଲକ ଜିଲ୍ଲା ନଥିଲା, ବ୍ରିଟିଶ ସମୟରେ ଏକ ରାଜ୍ୟ ଥିଲା, ସରକାର ଜାଣି ରଖିବା ଦରକାର। ତେଣୁକରି ଆଜି ଆମେ ଭଞ୍ଜନଗର ସବ୍ ଡିଭିଜନର ଯେଉଁ 8ଟି ବ୍ଲକ ଅଛି, ସେ 8ଟି ବ୍ଲକକୁ ନେଇକି ଘୁମୁସର ଜିଲ୍ଲାର ଦାବିର ମାନ୍ୟତା ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ। ଆପଣ ଜାଣିଛନ୍ତି ଦୁଃଖର ବିଷୟ, ଯଦି ଭଞ୍ଜନଗରରୁ ଆପଣ ଯିବେ ଛତ୍ରପୁରକୁ, ପାଖାପାଖି କେଉଁଠି ନା କେଉଁଠି 150-160 କିଲୋମିଟର ଯିବାକୁ ପଡ଼ୁଛି ଆନ୍ଧ୍ରପ୍ରଦେଶର ବୋର୍ଡରକୁ ଯାଇକରି ତା'ର ମୌଳିକ ଅଧିକାର ଜଣାଇବା ପାଇଁ। ଏହା ସ୍ୱାଧୀନ ଭାରତର ସମ୍ଭବ କି? ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଭଞ୍ଜନଗରବାସୀ ସ୍ୱତଃସ୍ୱର୍ତ୍ତ ଭାବେ ସବୁ, ଆଜି ଦୋକାନ ଭାଇ, ଛୋଟ ଅଟୋ ଭାଇ, ସବୁ ବସ୍ ଭାଇ, ସମସ୍ତେ ସ୍ୱତଃସ୍ୱର୍ତ୍ତ ଭାବେ ସମର୍ଥନ କରିଛନ୍ତି। ଖୁସିରେ ସେମାନେ ଆଜି ସମର୍ଥନ ଜଣାଇକି ଆଜି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି, ଖୁସି ଲାଗୁଛି। ତେଣୁ ରାଜ୍ୟ ସରକାର ଜାଣିବା ଦରକାର ଯେ ଘୁମୁସର ଜିଲ୍ଲା ଆପଣ ତୁରନ୍ତ ଘୋଷଣା କରନ୍ତୁ, ଆଉ ଅଧିକ ଲେଟ୍ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ଆପଣଙ୍କର ଜନ୍ମମାଟି, କାହିଁକି ଆପଣ ଘୁମୁସରବାସୀକି ପ୍ରତାରଣା କରୁଛନ୍ତି, କାହିଁକି ଆପଣ ଘୁମୁସର ଜିଲ୍ଲା ପାଇଁ ଅବହେଳା କରୁଛନ୍ତି? ଆଗାମୀ ଦିନରେ ଯଦି ଏହା ବିଳମ୍ବ ଇଏ ଲଢ଼େଇ ଜୋରଦାର ହେବ, ଏମିତି ବନ୍ଦ ଡାକରା ଆଗାମୀ ଦିନରେ 8ଟି ବ୍ଲକକୁ ନେଇକରି ବନ୍ଦ ଡାକରା ଦିଆଯିବ, ଦରକାର ପଡ଼ିଲେ ଗଞ୍ଜାମ ଜିଲ୍ଲା ବନ୍ଦ ଡାକରା ଦିଆଯିବ, ଏହା ମଧ୍ୟ ଆମେ ସରକାରକୁ ଚେତାବନୀ ଦେଉଛୁ। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।